ଦୁର୍ଯବର ପରମ ପ୍ରତିନିଧ ହୋଇ ଏ ସୁକୃତ କରମ ଯେବେଟି କର୍ମ ନିଜର ହୁଏ ପୁଷ୍ଟି ଦେଭ ଏଠାରୁ ଅଧିକ ନାହିଁ ଋଷି ଦେବ ଆୟୁ ବୁଦ୍ଧି କାମରେ ରହି ସଦାଚାର ମାସେ ଯାଏଁ ବସିନ ପବିତ୍ର ସ୍ଥାନରେ ପ୍ରତ୍ୟ ସହସ୍ର ଗାୟତ୍ରୀ ଜପିଲେ ଲଭୋଇ ସେ ଦୀର୍ଘ ଜୀବନଟି ଭଲେ আয়োগ্য কর্ম দুই মা গায়ত্রী জপিলে ভলে তপবন্ত শ্রীলাভকাম যার চিৎছা থাকি মাছ পর্যন্ত গায়ত্রী জপিব চারি মাস গায়ত্রী জপ কলে ভাব স্ত্রী পুত্র লক্ষ্মী আয়ু যশ হুয়ে লাভ পাঁচ মাস গায়ত্রী জপিলে সদা ভাবে স্ত্রী পুত্র আয়ুষ আয়ুষির বিদ্য রোগভে তি এইপৰি কামনা অধিক মাছ সংখ্যা প্ৰমাণ জপিলে সাধক ৰুদ্ধিণ প্ৰাণ পুণি অপান পৱন তিনিশত জপিলে জান প্ৰতীদ যা ই তাহি শয়ে জপৰে সমস্ত বিষ্ট সং হাজাৰে জপ কলে নাপায় বিৰজা বিজাৰ পৰম অভি বাৰ परि ऋषि विश्वामित बायुन्धि रहिण एक पदे म मासे जाँ प्रत्येक शेट ती गायत्री जप कले बात हुपति यहीपरि तिन सि हजार जपे सबु बाँछा सिद्ध हुसे जाँ मक मग्न हुत्य शतसङ्ख्या गायत्री जपे ଅଭୀଷ୍ଟ ସିଦ୍ଧ ହୁଏ ଆଉ କି ପଚାର ବିଷ୍ଟର ସ୍ରା ବାଳା ତୃଷ୍ଟେ ଶୁଣ ସାର ବରସ ମାଳ ଯାଏ ଉର୍ଦ୍ଧ ବାହୁ ହୋଇ ବାୟୁରୋଧ କରିନ ନିରାଲମ୍ବେ ଥାଇ ଏକପଦେ ରହିନ ସେ ସମସ୍ତ ଦିନ ଅନାହାରରେ କଟାଏ ରାତ୍ରକାଳେ ପୂର୍ଣ୍ଣ ହବିଷ୍ୟ ଅନ୍ନ କିବା କରିନ ଭଜନ ଗାୟତ୍ରୀ ମନ୍ତ୍ର ଜପ କରିଲେ ସଜନ হে ঋষি ঋষি তাব যে নিপি নিষ্পি অমক বাক্য মিলে দুই বর্ষ জপি এইপরে তিনি বর্ষ যা কলে জপ ত্রিকাল দর্শী হব যে ঋষি কলাপ বার চারি বর্ষ জপিলে মহাভাগ সূর্য নিজে আসি সাঁকাত দেবটি সহজ ବିପଞ୍ଚ ବାଦନ ଯେ ପଞ୍ଚ ବର୍ଷ ଜପେ ଆଣିମାଦି ଗୁଣରେ ଜୋତା ହୁଏ ଆପେ ଛଅ ବର୍ଷ କାଳରେ ଜପ କଲେ ପରି କନ୍ଦର୍ପ ଦର୍ପ ଟେକି ଦିଏ ଲୋପ କରି ଏହିପରି ସାତ ବର୍ଷ ହୁଏ ଅମର ମନନ୍ତର ଲବେ ଜପ ନରଟି ବଛ ଦଶ ବର୍ଷ ଜପିଲେ ହୁଏ ସଚିବୀ ଏଗାର ବର୍ଷରେ ହୁଏ ପ୍ରଜାପତି ବାର ବର୍ଷ ବାର କୋଟି ବର୍ଷ ଜପି ଏଇ ପ୍ରକାର ବ୍ରହ୍ମତ୍ୱ ଲାଭ କରେ ବ୍ରହ୍ମପୁତ୍ର ବାର ଏହିପରି ତପସ୍ୟା କରିନ ଆପଣ ଆପଣଙ୍କର ପରାଏ ଅନ୍ୟ ଋଷି ଗଣ ସକଳ ଲୋକ ଲୋକ ଜୟ କରିଛନ୍ତି କିଏ ଶାକ କେହି ଫଳମଳାଦି ଖାଆନ୍ତି କିଏ ଦୁଗ୍ଧ ଘୃତ ସମରସ ଚାରୁ ଖାଇ ଏହିପରି ଜପ କରିଛନ୍ତି ଋଷି ସାହି ଏକ ପକ୍ଷ ଯାଆନ୍ତି ନ ଖାଇ ନ କେହି ତପ କରୁଛନ୍ତି ବା ପକ୍ଷେ ଖାଇ କେହି କିଏ ଦିବାରେ ଭିକ୍ଷାନ କରିନ ଭୋଜନ କିଏ ତପ କରୁଛନ୍ତି ଖାଇ ଅଭିସନ୍ନ ପାପ ଶୁଦ୍ଧ ହେବାରେ ଜପର ନିୟମ এথু অন্তে শুন হে ঋষিংৰ উত্তম ত্ৰিহাৰ গায়ত্ৰীচটিৰে জপিলেচৰ শূৰ্ণচৰ বুজি নাচ দুজে ভালে সেইপৰি মানচে তিনি চহ্ৰ গায়ত্ৰী জপিলে সুৰা পাই শুদ্ধ অতি তিনি হাজাৰ গায়ত্ৰী জপ কলে মানে পৰদাৰ গামিটি চুচি ভাচি এইপৰিষি বিশ্বামিত্ৰ ব্ৰহ্মহত্যা কৰিছে যে মত্য অৰণ্য যাক পৰ্ণ কোটিৰ নিৰ্মানে যাওঁ সেইঠাই ৰ পূৰ্ণ তিন তি হাজাৰ গায়ত্ৰী জপ সেই কৰো বিজাৰ নুই পাপ পুঞ্জ হৰু মা পাপৱ এক মৌন ভাৱৰে কৰিণ প্ৰাণায়াম ভাড় ত্ৰি হাজাৰ গায়ত্ৰী জপ কলামাত্ৰে মা পাপ ভু মুক গায়ত্ৰী মন্ত্ৰ হজাৰে প্ৰাণায়ম কৰী যে অধৰ্ম অচিৰে চুচি হু মু পপ তপ সংৰীন পুণ্য পুঞ্জ অমাপ ସମାହିତ ହୋଇନ ପ୍ରାଣ ଯେ ଅପାନ ଛଅଥର ଉର୍ଦ୍ଧ୍ୱଟିକୁ କରି ଆକର୍ଷଣ ଏକ ଆକର୍ଷଣ ନାମ ଅଟେ ପ୍ରାଣାୟମ ଏଥିରେ ନାଶ ହୁଏ ସର୍ବପାପତମ ସହସ୍ର ପ୍ରାଣାୟମ ମାସେ କରି ନୃପ ଶୁଦ୍ଧି ଲାଭ କରାଇ ସେ ମୁନି କଳାପ ଗୋବଧ କରିଥାଏ ଯେ ବେଣ ଭୂଦେବ বার দিন যে তিন হাজার জপিব আগম্য গম্য যে ভক্ষণ ভক্ষণে চৌ চূর্য দি হনন জনিত বুঝিনে জপ কলে সে দশ ব্রামণে বিশুদ্ধতা লভন্ত যে যদি କଲେ ପ୍ରଣୀ ପ୍ରାଣାୟାମ ଏହା ସତଥର ସକଳ ପରକାରେ ପାପରୁ ଉଦ୍ଧାର ସକଳ ପାପଙ୍କର ସଙ୍କଟ ଘଟିଲେ ତା ଶୁଦ୍ଧି ହୁଏ ସତ ପ୍ରାଣାୟାମ କଲେ ମାସେ ଯାଏଁ ବନରେ ଯାଇ କରି ବାସ ପ୍ରତ୍ୟ ଜପଟି ଗାୟତ୍ରୀ ସହସ୍ର ଜପ କଲେ ଗାୟତ୍ରୀ ତିନି ଗୋଟି ତିନିଟି ହଜାର एक उपवासे समान विचार चबिसहस्र गायत्री जपिले एक कुच्छ समान हुए से भले चौष सहस्र जपिले गायत्री एक चन्द्राण समान से जी सर्वदा संध्या समरे सन्ध्या करिव संजत चितरे। ଶହେ ଥର ଗାୟତ୍ରୀ କରିଲେଟି ଜପ ସକଳ ପ୍ରକାର ଜଳମସ ଲୋପ ପ୍ରତିଦିନ ଜଳରେ ମଗ୍ନ ହୋଇକରି ଶହେଥର ଗାୟତ୍ରୀ ଜପ କରି ଶୁରି ସୂର୍ଯ୍ୟ ରୂପେ ଭାବିଲେ ଗାୟତ୍ରୀ ଦେବୀଙ୍କୁ ଲୋପ କରନ୍ତି ସେହି ସକଳ ପାପଙ୍କୁ ସୁଶାନ୍ତ ପୁଣି ସୁ ଆଦି ବିଶେଷ କହିଲଟି ତୁମର ନିକଟରେ ନିଶ୍ଚୟ ଆହେ ବାବୁ ଏଇ ଅତି ରହସ୍ୟ ଗୋପନେ ନ କହିବ କାହାକୁ ରଖିଥିବ ମନେ ସଂକ୍ଷେପରେ ସଦାଚାର ବିଧି କହିଲି ତପନିଧି ତୁମର ସନ୍ନିଧି ନିୟମରେ ନିୟମ କଲେ ଏଇପରି ସଦାଚାର ସେ ଭଗବତୀ ମାୟାରୂପୀ ସତର ଶୁଭଙ୍କରି ଶଙ୍କରି ହୁଅନ୍ତି ପ୍ରସନ୍ନ ଦୁର୍ଗାଙ୍କର ପ୍ରସାଦ ଆଉ କି ଭାବନା ମାନବ ନିୟମରେ ନିତ୍ୟ ନିତ୍ୟକର୍ମ ମୁନୀତିକ କାମ୍ୟଦି କରି ମନୋରମ ଇହ ଶୁଖ ଭୋଗ ଅଟେ ମୁକ୍ତି ଲବେ ଏହିଠାରେ ଅଧିକ କି ଅଛି ଭାବେ ସକଳ ଶାସ୍ତ୍ର ସଦାଚାରଟି ପ୍ରଧାନ ଜଗତ ଇଶହରି ଧର୍ମାଦିନ ତୁ ତପଚାରୀ ମାନସେ ବିଚାର ସଦାଚାର ଫଳଟି ଅତି ମହତ୍ଵର আচার বন্তে নর সর্বদা পবিত্র আচার বন্ত সদা মহাশুখী মাত্র সর্বদা ধন্য অটে সদাচরবন্ত তুমকু কহে সত্য আহে তপ দেব অনুগ্রহ জনকটি এই সদাচার বিধি কি শুনে বটি যহাশুখ সম্পত্তি করাভ আহ তাহ পক্ষে না দুর্লভ ଏହା ପରେ ପରଲୋକ ହୁଏ ସୁଖ ସୁଖ ବୁଦ୍ଧି ଯେ ସଦା ସଦାଚାର ରଖିଥାଏ ବୁଦ୍ଧି ଆପଣଙ୍କ ନିକଟରେ ଏଇ ସଦାଚାର ସମସ୍ତ ବିଷୟ ତ କହିଲି ବିଚାର ଆଉ କି ଶୁଣିବାକୁ ବଳାଇ ଚଚା ବଛ ଚୋର ବଛ ହୋ ପୁଛି ପୁଛା କର ଆଚ୍ଛା ଏଇଠାରେ ଶ୍ରୀ ଦେବୀ ଭାଗତ ମହତ୍ଵପୁରାଣ ଏକଦଶ ସ୍କନ୍ଦର ଗାୟତ୍ରୀ প্ৰয়োগ চবিধ্যায় অধ্যায় শেষ হ'ল ধাই দিবানি গোবিন্দপুৰবাসী বা জিৰা গোবিন্দপুৰ বাচী ৰব ইচ্ছা বৰ